କନକବିରା ଗ୍ରାମର ସ୍ୱେଚ୍ଛାସେବୀମାନେ ରାମସାଗର ନାଳକୁ ସଫା କଲେ। ଭଟଲି ବ୍ଲକ କେଲେଣ୍ଡାପାଲି ପଞ୍ଚାୟତର ରାମସାଗର କ୍ଷୁଦ୍ର ଜଳସେଚନ ଯୋଜନାରୁ କନକବିରା ଗ୍ରାମର ବାଗମୁଣ୍ଡା କଣ୍ଟାକୁ ସଂଯୋଗ କରି ଏକ ଛୋଟିଆ ନାଳ। କୃଷି କ୍ଷେତ୍ରକୁ ଜଳସେଚନ ନିମିତ୍ତ ଖୋଲାଯାଇଥିବା ଏହି ନାଳ ବାଲି ଓ ଅନାବନା ଘାସରେ ପୋତି ହୋଇଥିବା ଯୋଗୁଁ ନାଳରେ ଜଳ ପ୍ରବାହ ବାଧାପ୍ରାପ୍ତ ହେଉଥିଲା। ଗ୍ରାମର ସ୍ୱେଚ୍ଛାସେବୀ କ୍ଷୀରୋଦ୍ର ସାହୁଙ୍କ ନେତୃତ୍ୱରେ କନକବିରା ଗ୍ରାମର ସୁଦାମ ମହାପାତ୍ର, ବୁଲୁ ମହାପାତ୍ର, କୁନୁ ମହାପାତ୍ର, ପ୍ରେମାନନ୍ଦ ମେହେର, ଉଗ୍ରେଶନ ମେହେର, ଦିଲୀପ ପ୍ରଧାନ, ନିରଞ୍ଜନ ମେହେର, ମନୋଜ ପ୍ରଧାନ, ନୀଳମଣି ମେହେର, ନରୋତ୍ତମ ବାରିକ, ଦୟାସାଗର ନାୟକ, ଟିମା ସେଠ, କୁରୁ ମେହେର, ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ସ୍ୱେଚ୍ଛାସେବୀମାନେ ଏହି ନାଳ ସଫା କରିଛନ୍ତି। ଏହାଦ୍ୱାରା ଗ୍ରାମର ଚାଷୀମାନେ ଉପକୃତ ହୋଇଥିବା ଜଣାପଡ଼ିଛି।